ଜୋରରେ ନାରା ବାଜେ, ଆମର ଦାବି ପୁରା କର ନାହେଲେ ନାଇଁ ଦଉ ଭୋଟ, ସମସ୍ୟା ସମାଧାନ ନାଇଁ ତ ଭୋଟ ନାଇଁ। ସମ୍ବଲପୁର ଜିଲ୍ଲା ନୁ ଆସୁଛେ ଭୋଟ ବର୍ଜନ ଧମକ, ହାତେ ପ୍ଲାକାର୍ଡ ପୋଷ୍ଟର ଧରି ନାରାବାଜି, ସମସ୍ୟା ସମାଧାନ କର ଦାବି ପୁରା କର ନାହେଲେ ଭୋଟ ନାଇଁ। ସମ୍ବଲପୁର ଜିଲ୍ଲାର ଭିନ୍ ଭିନ୍ ଜାଗା ନୁ ଏନ୍ତା ମାଲ ମାଲ ଭୋଟ ବର୍ଜନ ର ଧମକ ଆସିଛେ। କୁଚିଣ୍ଡା, ରେଢ଼ାଖୋଲ, ରେଙ୍ଗାଲି ସବୁ ନିର୍ବାଚନ ମଣ୍ଡଳୀ ନେ ସରକାର କର ପାରବାର ଉପରେ ପ୍ରଶ୍ନ କରିଛନ୍ ଗାଁ ଲୋକ। ରେଙ୍ଗାଲି ବସନ୍ତପୁର ପଞ୍ଚାୟତ ର 8 ଗାଁ ଭୋଟ ବର୍ଜନ ନେଇ ନିଷ୍ପତ୍ତି ନେଇଛନ୍। 1946 ବେଲକେ ହୀରାକୁଦ ଡ୍ୟାମ ବନ୍ଲା ସମୟ ନେ ଜମି ନେଇକରି ଫେର ଫେରାଇ ଦେଇଥିଲେ, ହେଲେ ବିଲ ଚାଷୀ ଧାନ ବିକ୍ରି କରିପାରୁ ନାଇଥିବାନୁ ଭୋଟ ବର୍ଜନ ନିଷ୍ପତ୍ତି। ସେନା କୁଚିଣ୍ଡା ଧୂଡ଼ିପାଲି ପଞ୍ଚାୟତ ଭୋଇପାଲି ଗାଁକେ ରାସ୍ତା ନାଇଥିବାନୁ ଭୋଟ ବର୍ଜନ କରିବେ ବୋଲି ଧମକ ଦେଇଛନ୍ ଗାଁ ଲୋକ। ଆର ସବୁନୁ ଝ ରେଢ଼ାଖୋଲ ନୁ ଆସିଛେ ଭୋଟ ବର୍ଜନ ନିଷ୍ପତ୍ତି। ସାଲେଭଟା ପଞ୍ଚାୟତ କଢ଼ଲ ଗାଁ ଦେଇକରି ଯାଇଥିବା ନଦୀ ଉପରେ ବ୍ରିଜ ଦାବି କରି ଭୋଟ ବର୍ଜନ ଧମକ ଦେଇଥିଲା ବେଳେ ରେଢ଼ାଖୋଲ ବଣିଆ ବନ୍ଦ ଗାଁକେ ରାସ୍ତା ଆର ନଈ ଉପରେ ବ୍ରିଜ ନାଇଁ ଦେଲେ ଭୋଟ ନାଇଁ ବୋଲିକରି କହିଛନ୍ ଗାଁ ଲୋକ। 4000-5000 ଲୋକମାନେ ଆମେ ସେଇଠି ବାସ କରୁଛୁ ଏବଂ ସେଠାରେ ଆମର 100 ଶଯ୍ୟା ସ୍କୁଲ ମଧ୍ୟ ଅଛି ଏବଂ 8, 9, 10, 13 ଏମିତି 15 ଗାଁ ମଧ୍ୟ ସେଇ ବାଟରେ ଆସିବା ଯିବା ହେଉଛି। କିନ୍ତୁ ସେ ବାଟରେ ଗୋଟିଏ ଠିକାରା ନଦୀ ଅଛି, ସେଇଠି କୌଣସି ପୋଲ ହୋଇନଥିବାରୁ ଆମର ଗ୍ରାମବାସୀମାନଙ୍କୁ ବହୁତ ଅସୁବିଧା ହେଉଛି। ଜିଲ୍ଲାପାଳଙ୍କ ପାଖକୁ ଆମେ ଦ୍ୱାରସ୍ଥ ହୋଇଛୁ, ଯଦି ଆମର କୌଣସି ଦାବିପତ୍ର ଆମର ଶୁଣିବେ ନାହିଁ ତାହେଲେ ଆମେ ନିର୍ବାଚନ ସମୟରେ ଆମେ ସେଠାରେ ଆମେ କୌଣସି ଭୋଟ ମଧ୍ୟ ଦେବୁ ନାହିଁ। ଆଉ ଆମେ ରାସ୍ତା ବହୁତ କଦର୍ଯ୍ୟ ଅଛି, ଆମ ଜୁର କେରାଣ୍ଡି ଜୁରକୁ ଆମ ଏପଟେ ଆସିଲେ କେରାଣ୍ଡି ଜୁର ପୁଲଟଲା ପାଇଁ ଆମେ ଯେତେ ଯାହାକୁ ଜଣେଇଲେ ବି ବିଧାୟକ ମନ୍ତ୍ରୀ ଲେଖାକରେ ଆଉ କଥା ଅନୁସାରେ ଜଣେଇଲେ ବି କେହି ଗ୍ରହଣ କରିବାକୁ ନାହିଁ। ସେଥିପାଇଁ ଆଜି ଆମେ ଗାଁ ଗ୍ରାମବାସୀ ସମସ୍ତେ ଆସି ଆମେ ବିସର୍ଜନ କରିଯୁଏ ଆଜି ଆମ କେରାଣ୍ଡି ଜୁରକୁ ପୋଲ ହଉ, ଆମ ରାସ୍ତା ମରାମତି ହଉ, ଆମ ରାସ୍ତାରେ କାଭେ କାମ ନାହିଁ ହଉ, ଏଇ ଦୁଇଟା ଗ୍ରହଣ ନାହିଁ ଶୁଣିଲେ ଆମେ କେହି ଭୋଟ ଦେଇ ଯିବୁ ନାହିଁ। ଜିଲ୍ଲାରେ ରେଢ଼ାଖୋଲ ନେ ଗଲା 25 ବର୍ଷ ହେବା ଲଗାତାର ବିଜେଡି ହାତେ ବିଧାନସଭା ରହିଥିଲେ ବି ଭିତରିଆ ଇଲାକା ନେ ବିକାଶ ଫେଲ। ଇଆଡ଼େ ଇଲେକ୍ସନ ଲାଗି କୋଡ ଅଫ କଣ୍ଡକ୍ଟ ଲାଗୁ ହେଲା ଉତାରୁ ଗାଁ ମାନକେ ଭୋଟ ବର୍ଜନ ନିଷ୍ପତ୍ତି ପ୍ରଶାସନର ମୁଡ଼ ଦୁଖାନ ବନିଛେ। ଏନ୍ତାଥି ଗାଁ କେ ଗାଁ ଯାଇକରି ବଡ଼ବଡ଼ିଆ ପ୍ରଶାସନିକ ଅଧିକାରୀ ଲୋକଙ୍କ ସଙ୍ଗେ କଥା ହେଇକରି ସମସ୍ୟାର ସମାଧାନ କରବାର ଜରୁରୀ ବୋଲିକରି ସାଧାରଣ ନେ କହୁଛନ୍। କେଉଁଥିପାଇଁ ସେମାନେ ଏଭଳି ଏକ ଚରମ ନିଷ୍ପତ୍ତି ନେଇଛନ୍ତି, ସେଇ ଜନଦାବି ଗୁଡ଼ିକ ବା ମୌଳିକ ଦାବି ଗୁଡ଼ିକ କ'ଣ, ସେ ସମ୍ପର୍କରେ ପ୍ରଶାସନ ଖବର ରଖିବା କଥା, ସେମାନଙ୍କ ସହିତ ଆଲୋଚନା କରିବା କଥା ଏବଂ ସେମାନଙ୍କୁ ପ୍ରବର୍ତ୍ତାଇବା କଥା ଯେ ନିର୍ବାଚନରେ ଭାଗ ନିଅନ୍ତୁ। ବିକାଶ ମଧ୍ୟ ହୋଇଛି ବୋଲି ସରକାର କହୁଛନ୍ତି ଏବଂ ପ୍ରଶାସନ କହୁଛି ଏବଂ ଜନସାଧାରଣ ଯେଉଁମାନେ ଭୋଟର ସେମାନେ କହୁଛନ୍ତି ଆମ ଅଞ୍ଚଳରେ ଉପଯୁକ୍ତ ବିକାଶ ହୋଇନାହିଁ। ତେଣୁ ସରକାର ଯେତେବେଳେ କହୁଛନ୍ତି ଯେ ବିକାଶ ହୋଇଛି ବୋଲି ସେ ଅତ୍ୟଧିକ ଯତ୍ନଶୀଳ ହେବାର ଆବଶ୍ୟକତା ଅଛି, ଅତ୍ୟଧିକ ସମ୍ବେଦନଶୀଳ ହେବାର ଆବଶ୍ୟକତା ଅଛି ଏବଂ ଲୋକେ ଯେମିତି ଏଭଳି ଦୁର୍ଭାଗ୍ୟପୂର୍ଣ୍ଣ ଦୁଃଖଦାୟକ ନିଷ୍ପତ୍ତି ନ ନିଅନ୍ତୁ ସେଥିପ୍ରତି ଅଧିକ ଯତ୍ନବାନ ହୁଅନ୍ତୁ। ଯଦି ବର୍ତ୍ତମାନ ମଧ୍ୟ ସମୟ ଅଛି ସେହି ସବୁ ସମସ୍ୟା ଗୁଡ଼ିକର ସମାଧାନ କରାଯାଉ। ଇଲେକ୍ସନ ପାସ୍କେ ଆସୁଥିଲା ବେଳେ ଜିଲ୍ଲାରୁ ମାଲ ମାଲ ଭୋଟ ବର୍ଜନ ଧମକି ଆସୁଛେ, ହେଲେ ଏତକ ପ୍ରଶାସନ ଏମାନଙ୍କ ନିକେ ପହଞ୍ଚି କରି କେନ୍ସି ପଦକ୍ଷେପ ନେବାର କେ ଚେଷ୍ଟା ନାଇଁ କରବାର କେ। ବୁର୍ଲାନୁ ଜ୍ୟୋତି ନନ୍ଦ, କୁଚିଣ୍ଡାନୁ ସୌମ୍ୟରଞ୍ଜନ ଧଳ, ରେଢ଼ାଖୋଲନୁ ଶଙ୍କର ପୁଷ୍ଟି ଆର୍ ସମ୍ବଲପୁରନୁ କ୍ୟାମେରା ପର୍ସନ ବାଦଲ ସାଙ୍ଗେ ମଳୟ ଭୋଇ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।